ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। SSC GK study YouTube ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସୁନ୍ଦରଗଡ଼ ଯେଉଁ ଭାଇବା ଟେଷ୍ଟ 13 ତାରିଖ ହୋଇଥିଲା, ସେଥିରେ କ'ଣ ସବୁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣମାନଙ୍କର ନାମ ପଚାରିବେ, ତାପରେ ଆପଣମାନଙ୍କର ବାପାଙ୍କ ନାମ ମଧ୍ୟ ପଚାରି ପାରନ୍ତି, ତାପରେ ତୁମ ଗ୍ରାମର ନାମ ପଚାରିବେ, ତାପରେ ତୁମେ କେତେ ପାଠ ପଢ଼ିଛ ତାହା ମଧ୍ୟ ପଚାରୁଛନ୍ତି, ତାପରେ ତୁମ ପରିବାର କିଏ କିଏ ଅଛନ୍ତି ତାହା ମଧ୍ୟ ପଚାରୁଛନ୍ତି, ତାପରେ ତୁମେ କ'ଣ କାମ କର ଏଇଟା ମଧ୍ୟ ପଚାରିବେ। ତ ସେ ହିସାବରେ ଆପଣମାନେ କହିବେ ଆପଣମାନେ କେତେ ପାଠ ପଢ଼ିଛନ୍ତି ଏବଂ କ'ଣ କାମ କରୁଛନ୍ତି, ଆପଣଙ୍କ ପରିବାରରେ କେତେ ସଦସ୍ୟ ଅଛନ୍ତି, ସେମାନେ କ'ଣ କ'ଣ କରୁଛନ୍ତି, ସେ ସବୁ ଆପଣମାନେ କହିବେ। ତାପରେ ଆପଣମାନଙ୍କୁ ତିନି ଚାରୋଟି GK ପ୍ରଶ୍ନ ପଚାରିବେ। ତ ପ୍ରଥମେ ଆପଣମାନଙ୍କର ପଚାରିବେ ହୋମଗାର୍ଡ଼ର କାମ କ'ଣ? ତ ଆପଣମାନେ ଉତ୍ତର ଦେବେ ପୋଲିସକୁ ସାହାଯ୍ୟ କରିବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା, ନିର୍ବାଚନ ଡ୍ୟୁଟି କରିବା, ମେଳା ପର୍ବପର୍ବାଣିରେ ସୁରକ୍ଷା ଦେବା, ଏହା ହେଉଛି ହୋମଗାର୍ଡ଼ର କାମ କହିବେ। ତାପରେ ଆପଣମାନଙ୍କୁ ପଚାରିବେ ହୋମଗାର୍ଡ଼ କାହିଁକି ହେବାକୁ ଚାହୁଁଛନ୍ତି? ତ ଆପଣମାନେ ନିଡ଼ର ଭାବରେ ଉତ୍ତର ଦେବେ ଦେଶ ଓ ସମାଜ ସେବା କରିବା ଏବଂ ନିଜ ପରିବାରର ଖୁସି ପାଇଁ ମୁଁ ହୋମଗାର୍ଡ଼ ହେବାକୁ ଚାହେଁ। ଏମିତି ହିଁ ନିଡ଼ର ଭାବରେ ଆପଣମାନେ ଉତ୍ତର ଦେବେ। ତାପରେ ଆପଣମାନଙ୍କୁ ପଚାରି ପାରନ୍ତି ହୋମଗାର୍ଡ଼ କହିଲେ କ'ଣ? ତ ଆପଣମାନେ ଉତ୍ତର ଦେବେ ହୋମଗାର୍ଡ଼ ହେଉଛି ଏକ ସ୍ୱେଚ୍ଛାସେବୀ ବାହିନୀ ଯାହା ପୋଲିସକୁ ସାହାଯ୍ୟ କରେ। ଏହିପରି ଭାବରେ ଆପଣମାନେ ଉତ୍ତର ଦେବେ। ତାପରେ ଆପଣମାନଙ୍କୁ ପଚାରି ପାରନ୍ତି ସୁନ୍ଦରଗଡ଼ କଲେକ୍ଟରଙ୍କ ନାମ କ'ଣ? ତ ଆପଣମାନେ କହିବେ ଡକ୍ଟର ଶୁଭଙ୍କର ମହାପାତ୍ର। ତାପରେ ଆପଣମାନଙ୍କୁ ପଚାରି ପାରନ୍ତି ରାଷ୍ଟ୍ରପତିଙ୍କ ନାମ କ'ଣ? ତ ଆପଣମାନେ ଉତ୍ତର ଦେବେ ଦ୍ରୌପଦୀ ମୁର୍ମୁ। ତାପରେ ଆପଣମାନଙ୍କୁ ପଚାରି ପାରନ୍ତି ଓଡ଼ିଶାର ଗଭର୍ଣ୍ଣର ନାମ କ'ଣ? ତ ଆପଣମାନେ ଉତ୍ତର ଦେବେ ଡକ୍ଟର ହରିବାବୁ କମ୍ଭମପତି। ଏମିତି ହିଁ ପ୍ରଶ୍ନ ଗୁଡ଼ିକ ସବୁ ପଚାରୁଛନ୍ତି। ତ ଆପଣମାନେ ସେହିପରି ଭାବରେ ପ୍ରିପାରେସନ୍ କରିକି ଆସନ୍ତୁ ଏବଂ ସବୁ ପ୍ରଶ୍ନ ଗୁଡ଼ିକ ନିଡ଼ର ଭାବରେ ଉତ୍ତର ଦେବେ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଆଜି ଏଇ ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି, କାଲି କ'ଣ ପ୍ରଶ୍ନ ପଚାରିବେ ତାହା ମଧ୍ୟ ଜଣା ନାହିଁ। ତ ଆପଣମାନେ ପ୍ରିପାରେସନ୍ ଟିକେ କରିକି ଆସିବେ। ଯଦି ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ କରି ଆସିଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।